ଟ୍ରେନ୍ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଚେନ୍ ଟାଣି ଫେରାର ହେବାକୁ ଉଦ୍ୟମ କରିଥିଲେ 300ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ। ଗାନ୍ଧୀଧାମରୁ ବଲାଙ୍ଗୀର ଅଭିମୁଖେ ଆସୁଥିବା ଏକ ଶ୍ରମିକ ସ୍ପେଶାଲ ଟ୍ରେନ୍ର ଚେନ୍ ହଠାତ୍ କଞ୍ଚାବାଞ୍ଚି ନିକଟରେ ଟାଣି 300ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ଏହି ଖବର ଜାଣିବା ସଙ୍ଗେ ସଙ୍ଗେ ବଲାଙ୍ଗୀର ପୋଲିସ ଓ GRP ପୋଲିସ ପକ୍ଷରୁ ସେମାନଙ୍କୁ ଉଦ୍ଧାର କରି ନିକଟସ୍ଥ ସଙ୍ଗରୋଧ କେନ୍ଦ୍ରମାନଙ୍କରେ ଭର୍ତ୍ତି କରାଯାଇଥିବା କଣ୍ଟାବାଞ୍ଚି SDPO ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୁଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।